ଆପଣମାନେ ଜାଣିଛନ୍ତି ଆଜି ଭଟ୍ଟିଲିର ଯେଉଁ ରଥଯାତ୍ରା ଏଠି ପାଳନ କରାହେଉଛି, ଏଇଠି ବହୁତ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଆମେ ଭିଡ଼କୁ ଆଖି ଆଗରେ ରଖିକି ଆମେ ଆଡ଼ିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଆମେ ସେପାରେଟ୍ କାମ ପାଇଁ ସେପାରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଯେମିତି ପହଣ୍ଡି ପାଇଁ ଅଲଗା, ତା ସହିତ ଟଣା ପାଇଁ, ତା ସହିତ ଆମର ଯେଉଁ ରଥ ପଡ଼ିଆରେ ରହିବ, ତାପରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତାପରେ ଲେଡ଼ିଜ୍ମାନଙ୍କର ସୁରକ୍ଷା ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଯେତେ ସବୁ ଗାଡ଼ି ସବୁ ବାହାରୁ ଆସୁଛି ଭଟ୍ଟି ଦେଇକି, ତାକୁ ଆମେ ସବୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ଆମେ ସବୁ ନୋ ଏଣ୍ଟ୍ରି କରିକି ତାକୁ ଗାଡ଼ି ଗୁଡ଼ାକୁ ଡାଇଭର୍ଟ କରିଛୁ। ଆମର ଯେତେ ସବୁ ଅଛନ୍ତି, ଆମର ଏଠି ଯେତିକି ଭିଡ଼ ରହିବ ତାକୁ କଣ୍ଟ୍ରୋଲ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଆମେ ଏହା ପାଇଁ ବହୁତ ପାଞ୍ଚ ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼, ତାପରେ 15 ଜଣ ଅଫିସର, ଜଣେ DSP ଆଉ ଆଡ଼ିସନାଲ୍ SP, ତା ସହିତ ହୋମଗାର୍ଡ଼ ଆମେ ଆଡ଼ିକ୍ୱେଟ୍ଲି ମାନେ ଆମେ ଏନଗେଜ୍ କରିଛୁ। ଆମେ ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ବି କରିଛୁ, ଯେଉଁମାନେ ବି ସିଭିଲ୍ ଡ୍ରେସ୍ରେ ଆଉ ଡ୍ରେସ୍ରେ ବି ବୁଲିକି ସବୁ ଆମର ଆଣ୍ଟି ସୋସିଆଲ୍ ଯେତେ ଅଛନ୍ତି ତାଙ୍କ ଉପରେ ଆପଣ ତୀକ୍ଷ୍ଣ ଦୃଷ୍ଟି ନଜର ରଖିବେ, ଯେମିତିକି ପିକ୍ ପକେଟିଂ ହେବନି, ସୁନା ଚେନ୍ ଯେମିତି ଛିନ୍ତାଇ ହେବନି, ତାପରେ ଆମର ଦୃଷ୍ଟି ରଖିବେ। ସେଥିପାଇଁ ଆମେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ। ଆପଣଙ୍କୁ
ଆସନ୍ତୁ।